ବହୁତ ଦିନ ହେଲା ଭାବୁଥିଲି ମଣ୍ଡା ପିଠା ଖାଇବାକୁ। ଦେଖନ୍ତୁ, ଆଜି ଅଲରେଡ଼ି ପ୍ରିପେୟାର କରାହେଉଛି ମଣ୍ଡା ପିଠା। କରେଇରେ ମୁଁ 4 ଗ୍ଲାସ୍ ପାଣି ଦେଇଦେଇଛି। ତାପରେ ସେଥିରେ ଟିକେ ଲୁଣ ପକାଇଦେବା, ଚାମଚଟା ଖଣ୍ଡେ। ଦେଖନ୍ତୁ, ଏତିକି ହେବ ଲୁଣ ଦେଇଦେଲି। ଏବେ ପାଣିକି ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟିଲେ ସେଥିରେ ସୁଜି ପକାଇବା। ଦେଖନ୍ତୁ, ପାଣି ଫୁଟିଗଲାଣି। ବର୍ତ୍ତମାନ ସୁଜି ପକାଇବା। ସୁଜି ପକାଇକି ଆପଣ ତାକୁ ଘାଣ୍ଟିବେ। ଦେଖନ୍ତୁ, ଘଣ୍ଟା ଚାଲିଛି, ଘଣ୍ଟା ଚାଲିଲା। ଦେଖନ୍ତୁ, ପୁରା ଜନ୍ତି ହେଇଗଲା। ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଜନ୍ତଣି କାଢ଼ିଦେଲି, ଥଣ୍ଡା ହେଉଛି। ବର୍ତ୍ତମାନ କରେଇ ବସେଇକି ସେଇ କରେଇରେ ଗୁଡ଼ ପକାଇ ଦେଇଛି। ପୁର କରିବା। ଦେଖନ୍ତୁ, ନଡ଼ିଆ କୋରେଇକି ଯୋଡ଼େ ନଡ଼ିଆ ରଖିଥିଲି, ନଡ଼ିଆ ବି ପକାଇଦେଲି। ଗୋଲମରିଚ, ଗୁଜୁରାତି ପକାଇଦେଲି। ଦେଖନ୍ତୁ, ଆକୁ ଭାଜିବା। ଦେଖନ୍ତୁ, ଟିକେ ଅଦା ଗ୍ରେଟିଂ କରିକି ରଖିଦେଇଥିଲି, ଏ ଅଦା ଟିକେ ବି ପକାଇଦେବା, ଆର ଫ୍ଲେଭରଟା ବଢ଼ିଆ ଆସିବ। ଦେଖନ୍ତୁ, ନଡ଼ିଆ ପୁର ପ୍ରାୟ ଭାଜି ହୋଇ ଆସିଲାଣି। ଆଉ ଟିକେ ସମୟ ପରେ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ନଡ଼ିଆ ପୁର ରେଡ଼ି। ବର୍ତ୍ତମାନ ସୁଜି ଥଣ୍ଡା ହେଇଗଲାଣି, ଆକୁ ଟିକେ ଚକଟି ଦେବା। ପାଣି ଦେଇକି ଟିକେ ଟିକେ ଚକଟି ଦେବା। ଦେଖନ୍ତୁ, ଚକଟା ହେଇଗଲା। ଦେଖନ୍ତୁ, ଏଇଭଳିଆ ପିଠାକୁ କରିଦେବେ, ତା ଭିତରେ ପୁର ଦେବେ। ଦେଖନ୍ତୁ, ବର୍ତ୍ତମାନ ପୁର ଦେଇଦେଲି, ଆକୁ ବନ୍ଦ କରିବେ। ଦେଖନ୍ତୁ, ପୁର ଦେଇକି ଭିତରେ ଗୋଲ କରିଦେବେ ଚାରିପଟକୁ ଏମିତି କରିକି। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇଭଳିଆ ସବୁତିକ କରିଦେଇଛି। ବର୍ତ୍ତମାନ ଆକୁ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ମୁଁ ଗୋଟେ ଡେକ୍ଚିରେ ପାଣି ବସେଇ ଦେଇଛି। ଦେଖନ୍ତୁ, ପାଣି ଫୁଟୁଛି। ତାପରେ ଗୋଟେ ଷ୍ଟ୍ରେନର୍ ରଖିଦେଇଛି, ଷ୍ଟ୍ରେନର୍ ଉପରେ ପିଠା ଥୋଇଦେବା। ଆକ୍ଚୁଆଲି ଏଇଟା ମୋ ମା' ପିଲାଦିନେ ପାଣିରେ ଛାଣେ, କିନ୍ତୁ ପାଣିରେ ଛାଣିବା ଦ୍ୱାରା କ'ଣ ହୁଏ ନା ପିଠା ଗୁଡ଼ା ଭାଙ୍ଗିଯାଏ। ତ ସେଠୁ ମା' କ'ଣ କଲେ, କନା ବାନ୍ଧିକି କରୁଥିଲେ। ମୁଁ ସେଠୁ ଷ୍ଟ୍ରେନର୍ରେ ଦେଖନ୍ତୁ ପିଠାକୁ ଏମିତି ଥୋଇଦେଲି। ବାସ୍, ଦେଖନ୍ତୁ, ଆ ଉପରେ ଗୋଟେ କଭର୍ କରିନେବା। ଦେଖନ୍ତୁ, ପିଠାକୁ ଏମିତି ରଖିଦେଲି, ଆ ଉପରେ ମୁଁ ଗୋଟେ କଭର୍ କରିନେଲି ଡେକ୍ଚିଟେ। ଏଇଭଳିଆ ତାକୁ 10 ମିନିଟ୍ ଷ୍ଟିମ୍ ଦେବା। ଦେଖନ୍ତୁ, ବର୍ତ୍ତମାନ ଷ୍ଟିମ୍ 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ କାଢ଼ିଦେବା। ଦେଖନ୍ତୁ, ପିଠା ବର୍ତ୍ତମାନ ମଣ୍ଡା ପିଠା ରେଡ଼ି। ଦେଖନ୍ତୁ, ଆକୁ ବର୍ତ୍ତମାନ ଗୋଟେ ଜାଗାକୁ ଢାଳିଦେବା। ପୁଣି ସେଇ ବଞ୍ଚିଥିବା ପିଠାକୁ ପୁଣି ଥୋଇଦେବା, ଆଉ ଯେଉଁ ବଳିଥିଲା। ଦେଖନ୍ତୁ, ଏତକ ଷ୍ଟିମ୍ ଦିଆ ସରିଛି, ଏତକ ଷ୍ଟିମ୍ ଦିଆହେବ। ପୁଣି ଥରେ ତାକୁ ଷ୍ଟିମ୍ ଦେବାକୁ 10 ମିନିଟ୍ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେଉଁ ଗୋଟିକ ବି ଭାଙ୍ଗିନି। ଦେଖନ୍ତୁ, ବଢ଼ିଆ ସେ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଇଏ ବି ହେଇଗଲାଣି। ବର୍ତ୍ତମାନ ଆକୁ ବି ଖୋଲିଦେବା। ଆସ୍ତେ କି ଖୋଲିବେ, ନଚେତ୍ ବାମ୍ଫ ପଶିଯିବାର ଭୟ ଥିବ। ଗୋଟେ କପଡ଼ାରେ ଧରିକି ଖୋଲିବେ। ଦେଖନ୍ତୁ, ଇଏ ବି ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ପାଣି ଫୁଟୁଥିଲା। ଦେଖନ୍ତୁ, ବର୍ତ୍ତମାନ ପିଠା ରେଡ଼ି। ଦେଖନ୍ତୁ କେତେ ସାରା ପିଠା ହେଇଛି। ବର୍ତ୍ତମାନ ପିଠା ହେଇଛି ନା ନାହିଁ ଟେଷ୍ଟ କରିବା। କେତେ ସୁନ୍ଦର ଭାବେ ଦେଖନ୍ତୁ, ଗୋଟେ ଆଣିଲି, ତାତିଛି ତ ମୁଁ ଛୁରୀରେ କାଟି ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଏଇ ପ୍ରୋସେସ୍ରେ ଥରେ କରନ୍ତୁ, କେମିତି ଲାଗିଲା କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ, ଶୁଭରାତ୍ରି।